ଯେ ଆପଣମାନେ ଏ ଅଧ୍ୟାପକମାନଙ୍କର ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବାରେ ଆମକୁ ସହଯୋଗ କରୁଛନ୍ତି ବା ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି। ଆଜି ସମଗ୍ର ଓଡ଼ିଶାରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ସଭାପତି ବିଶ୍ୱରଞ୍ଜନ ଦାସଙ୍କର ଆହ୍ୱାନ କ୍ରମେ ସମଗ୍ର ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଏ ପଥପ୍ରାନ୍ତ ସଭା ଅନୁଷ୍ଠିତ ହେଉଛି। ସଭା ଜୁନ୍ 10 ତାରିଖରେ ପୁରୀ ଜିଲ୍ଲାରୁ ଶୁଭାରମ୍ଭ ହୋଇଥିଲା ଏବଂ ଆଜି 14 ତାରିଖରେ ଓଡ଼ିଶାର 5ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣ ନବରଙ୍ଗପୁର, ଜଗତସିଂହପୁର, ବାଲେଶ୍ୱର ଏବଂ ଏମିତି 5ଟି ଜାଗାରେ ଆଜି ଅନୁଷ୍ଠିତ ହେଉଛି ଏବଂ ଏହି ପଥପ୍ରାନ୍ତ ସଭାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଅଧ୍ୟାପକମାନଙ୍କର ଯେଉଁ ଦାବି ରହିଛି ଯେ ସରକାର 2008ରୁ 2018 ଯାଏ ଅନୁଦାନ ଦିଅନ୍ତୁ ବୋଲି ବିଭିନ୍ନ ସମୟରେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କିଛି ଆମର ଦାବି ପୂରଣ ହେଉନାହିଁ ଏବଂ ବିଭାଗ ଆଜି ନିରବଦ୍ରଷ୍ଟା ସାଜିଛି। ତେଣୁକରି ଆମେ ବିଭିନ୍ନ ମାଧ୍ୟମରେ ଅବଗତ କରାଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ। ଆଗରେ 12 ଘଣ୍ଟିଆ ଧାରଣା ଦେବୁ। ତା ପୂର୍ବରୁ ଆମର ଏକ ପ୍ରସ୍ତୁତି ଆଜି ଖଇରା ବ୍ଲକରେ ଅନୁଷ୍ଠିତ ହେଇଛି ଏବଂ ଜୁଲାଇ 7 ତାରିଖ ପୂର୍ବରୁ ସରକାର ଆମର ଦାବିକୁ ପୂରଣ କରିବେ, ନଚେତ୍ ଆମେ ସମଗ୍ର ରାଜ୍ୟରେ 30 ଜିଲ୍ଲାରେ 30 ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଆମେ 12 ଘଣ୍ଟିଆ ଧାରଣା ଦେବୁ ଏବଂ ଯଦି ସରକାରରେ ଏକ ଆନ୍ଦୋଳନ ଆମେ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ କରିବାକୁ ପରିକଳ୍ପନା କରୁଛୁ। କିନ୍ତୁ ଆମର ଆଶା ଏବଂ ବିଶ୍ୱାସ ଅଛି ଯେ ମୋହନ ସରକାର ଖୁବ୍ ଶୀଘ୍ର ଆମର ଦାବି ପୂରଣ ଦିଗରେ ଏକ ନୀତିଗତ ନିଷ୍ପତ୍ତି ନେବେ।